हाडी पिला आया अरे तो ना कोण आया बोल हां आया तो बोल अरे ना हरी पहतारू Thank you.
ଗୋଲାପ କହିଲୁ ଆଜ୍ଞା ଝିଅର କଣ ଅଛି ନା ନାହିଁ କିଛି ଆଜ୍ଞା ଅଛି ନା ତା ନାଁ କଣ ତା ଗୀତ ଗଳାଣି ବଖାଣେ ଆଜ୍ଞା ମୁଁ ଜାଣିବି ଆଜ୍ଞା ସେ କାଣି ଦେଲି ହଁ ଆଜ୍ଞା ମୁଁ କିଲୋ ବହୁତ କେଲା କରୁଛି ଆଜ୍ଞା ତା ନାଁଟା କଣ ଟିକେ କହ ଆଜ୍ଞା ବହୁତ ଜିୟନ ମହାରାମ ରେ ତାରା କିତି अरे गाँ काम जो हब ए जगह टिके परिष्कार कले नाच बुझे कथा अरे परिष्कार नुह सेटा होची परिष्कार करथले हां ए अमर सुन जगह टिके परिष्कार करथले नाटेश्वर देव विजय करते आगे दंड नृत्य भी आरंभ हो तो स्त्री करछि तो स्त्री कहते मु डाकि ता ना ना जानि हां अच्छा तू आगे थालो आगे होगा ना कुछ
ଆସିବ ତ? ଆଜ୍ଞା ଆଜ୍ଞା ଏ ହଜାର ବଡ ଦିନ ହଁ ଆମେ ଢାବା ଦେଖି ଆଚ୍ଛା ଆଜ୍ଞା ପଇସା ପତ୍ର ଟିକେ ମଦ ଲାଗି ଛାଡ ପଇସା ପତ୍ର ନାହିଁ ନା ଯିବାକୁ ଇଚ୍ଛା ହଉଛି ଆଉ ଆଉ ଶରୀର ମଦ କାମ ଆଜ୍ଞା ପଇସା ପତ୍ର ତ ଆଜି ନାହିଁ ଆଜ୍ଞା ଆଜି ଶିବ ଆଇଟୁ ନେଇଯା କାଇଁ ଦେଖା ହଉନାହାନ୍ତି ଦେଖୁନ ଡାହାଣ ବାଟେ ଦେଖ ଆଉ ପିଛାରେ କରୁଛେ ଆଉ କଣ ବାଟେ ଆଜ୍ଞା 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 ହଁ କାଇଁ ଦେଖା ହଉନାହାନ୍ତି ଆରେ ଏଇ ଡାହାଣ ବାଟେ ବସିଛୁ ପରା ଆଜ୍ଞା ହଁ ଦେଖିଲି ଆଜ୍ଞା ମୁଁ ନେଇକି ଯାଉଛି ଡାହାଣ ବାଟେ ନିଅ ଆଜ୍ଞା